ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏମିତି ଏକ ଗାଁ ଯେଉଁଠି ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ କୋଟିପତି। ପଞ୍ଚତାରକା ହୋଟେଲ ଠାରୁ ବି କମ୍ ନୁହେଁ ଏହି ଘରର ସୁବିଧା ସୁଯୋଗ। ଆମେ ସବୁବେଳେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ବିଷୟରେ ଜାଣିଥାଉ, କିନ୍ତୁ ଏଭଳି ଶୁଣିଛନ୍ତି କୌଣସି ଗାଁରେ ଧନୀ ଓ କୋଟିପତି ଭରି ରହିଛନ୍ତି? ବୋଧହୁଏ ଖୁବ୍ କମ୍ ଶୁଣିଥିବେ, କାହିଁକିନା ଆଜି ଯେଉଁ ଗାଁ ବିଷୟରେ ମୁଁ ଆପଣଙ୍କୁ କହିବି, ଯେଉଁଠି ଗାଁର ପ୍ରତ୍ୟେକ ବ୍ୟକ୍ତି ବ୍ୟାଙ୍କ ଆକାଉଣ୍ଟରେ 1 କୋଟିରୁ ଅଧିକ ଟଙ୍କା ଜମା ହୋଇ ରହିଛି। କେବଳ ସେତିକି ନୁହେଁ, ଏହି ଗାଁ ମଧ୍ୟ ସହରଗୁଡ଼ିକ ପଛରେ ପକାଇ ଦେବ। ଗାଁଗୁଡ଼ିକରେ ରହିଛି ଅତ୍ୟାଧୁନିକ ସୁବିଧା ସୁଯୋଗ। ଏହି ଗାଁର ସୁବିଧାକୁ ଦେଖି ତାକୁ ସୁପର ଭିଲେଜର ନାଁ ଦିଆଯାଇଛି। ଗାଁରେ 72 ମହଲା, ଆକାଶ ଛୁଆଁ ବିଲ୍ଡିଂ, ହେଲିକପ୍ଟର, ଟ୍ୟାକ୍ସି, ଥିମ୍ ପାର୍କ, ଲକ୍ଜରୀ ଭିଲା ରହିଛି। ଗାଁରେ ମିଳୁଥିବା ଏହି ସୁବିଧା ତାକୁ ସହରଠାରୁ ବି ଭିନ୍ନ କରିଦେଇଛି, କାରଣ ଗାଁର ପ୍ରାୟ ବର୍ତ୍ତମାନ 2000 ଲୋକ ବାସ କରୁଛନ୍ତି ସେଠାରେ। ଲୋକଙ୍କ କହିବା ଅନୁସାରେ ଗାଁର ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟରେ 1 ମିଲିୟନ୍ ୟୁଆନ୍ ବା 1 କୋଟିରୁ ଅଧିକ ଟଙ୍କା ଜମା ରହିଛି। ପ୍ରତ୍ୟେକ ପରିବାରକୁ ଗାଁରେ ରହିବାକୁ ଅଥରିଟି ତରଫରୁ କାର୍ ଓ ଭିଲା ଦିଆଯାଇଛି। ଯଦି ଆପଣ ଏହି ଗାଁକୁ ଗାଁ ଛାଡ଼ନ୍ତି, ତେବେ ସବୁ ଜିନିଷ ଫେରାଇବାକୁ ପଡ଼ିବ। ସେଠାରେ ଥିବା ଲୋକମାନେ ଖୁବ୍ ବିଳାସମୟ ଜୀବନ ବିତାଇଥାନ୍ତି। ବାକ୍ସି ଗାଁକୁ କମ୍ପାନୀର ଗଡ଼ ବୋଲି କୁହାଯାଏ। ଗାଁରେ ଷ୍ଟିଲ୍ ଓ ସିପିଂ ଭଳି ମୁଖ୍ୟ କମ୍ପାନୀ ମଧ୍ୟ ରହିଛି। ଗାଁର ଅଧିକାଂଶ ଘର ଏକା ଭଳି, ବାହାରୁ ଦେଖାଗଲେ ହୋଟେଲ ଭଳି ଦେଖାଯିବ। ଗାଁରେ ହେଲିକପ୍ଟର, ଟ୍ୟାକ୍ସି, ଥିମ୍ ପାର୍କ ରହିଛି। ସୁନ୍ଦର ଆଲୋକର ଚକମକ ହେଉଥିବା ଏହି ଗାଁ ସମସ୍ତଙ୍କୁ ଆକର୍ଷିତ କରିଥାଏ। ସଫଳତାର ଶୀର୍ଷରେ ପହଞ୍ଚିଥିବା ଏହି ଗାଁ ପୂର୍ବରୁ ଖୁବ୍ ଗରିବ ଥିଲା। ଏହାର ବିକାଶର ଶ୍ରେୟ ସବୁ ଠେଟରେ କମ୍ୟୁନିଷ୍ଟ ପାର୍ଟିର ସ୍ଥାନୀୟ ସଚିବ ରେନାବୁଙ୍କୁ ଦିଆଯାଏ। ଗାଁଟି ରହିଛି ଚାଇନାର ଗିଆଙ୍ଗସୁ ରାଜ୍ୟରେ ଥିବାବେଳେ ତାର ନାଁ ହେଉଛି ବାକ୍ସି। ଚୀନର ଏହି ଗାଁ ଏଭଳି ଅଛି ଯେଉଁଠି ପହଞ୍ଚି ଆପଣ ଦେଶର ରାଜଧାନୀ ଭଳି ସୁବିଧା ସହଜରେ ପାଇପାରିବେ। ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଗାଁର କେଉଁ ଭଳିଆ ଫେସିଲିଟି ନଥାଏ, ବହୁତ ଗାଁରେ ଆମେ କହିପାରିବା, କିନ୍ତୁ ଏଠି ଗାଁରେ ଏମିତି ଫେସିଲିଟି ଯେଉଁଟା ମାନେ ଆମେ ବଡ଼ ବଡ଼ ସିଟିରେ ଦେଖିବା। ରାଜଧାନୀ କଥା କହିବା, ରାଜଧାନୀରେ ଯେଉଁ ଫେସିଲିଟି ତାଠୁ ଅଧିକା ଫେସିଲିଟି, ହାଇଫାଇ ଫେସିଲିଟି ଏହି ଗାଁରେ ରହିଛି, ଯେଉଁଟା ଚାଇନାରେ। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ମନକୁ ଛୁଇଁଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।